ବିଜେପି ପ୍ରାର୍ଥୀ ଯୋଉ ଅଛନ୍ତି ପ୍ରଦୀପ ପୁରୋହିତ, ସେ ପାଇକମାଲରୁ ନିଜ ବାସଭବନରୁ ପଦମପୁର ଅଭିମୁଖେ ବାହାରିବେ ଆଉ ବର୍ତ୍ତମାନ ଘରରେ ଅଛନ୍ତି। ତାଙ୍କ ମାଆକୁ ମା ଠାରୁ ଆଶୀର୍ବାଦ ନେଉଛନ୍ତି। ମୁଁ ସିଧାସଳଖ ମୋ ସହଯୋଗୀକୁ ଅନୁରୋଧ କରିବି, ସେ ଚିତ୍ର ଦେଖେଇବେ, ସେ ମାଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି। ତା ସହିତ ପରିବାରର ସମସ୍ତଙ୍କ ସହିତ ଗୋଟେ ଭାବବେଗର ଆଦାନ ପ୍ରଦାନ ହେଉଛି। ତା ସହିତ ଏଠି କର୍ମୀମାନେ ମଧ୍ୟ ଯୋଡ଼ି ହୋଇକି ଅଛନ୍ତି, ବଡ଼ ଭାଇଙ୍କୁ ସେ ମୁଣ୍ଡିଆ ମାରୁଛନ୍ତି। ତା ସହିତ ଘରର ତାଙ୍କର ଯେଉଁ ବାପା ରହିଛନ୍ତି, ବାପାଙ୍କ ଫଟୋ ଚିତ୍ରକୁ ମଧ୍ୟ ନମସ୍କାର କରୁଛନ୍ତି। ଆମେ ସ୍ପଷ୍ଟ ଚିତ୍ର ଦେଖୁଛୁ, ଆମେ ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା। ଆଜ୍ଞା, ଆଉ ଅଳ୍ପ ସମୟ ମଧ୍ୟରେ ଆପଣ ବାହାରିବେ ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏବେ ପଦ୍ମପୁରରୁ ବାହାରିବି, ପାଇକମାଲରୁ ବାହାରିବି ପଦ୍ମପୁରକୁ, ଏବଂ ନୃସିଂହନାଥ ମହାପ୍ରଭୁ ମା ଦୁର୍ଗାଙ୍କର ଆଶୀର୍ବାଦ ନେଇକି ମୋ ମାଙ୍କ ପରିବାର, ନାନୀ, ସମସ୍ତଙ୍କର ଦାଦା, ବଡ଼ ଭାଇମାନଙ୍କର ଆଶୀର୍ବାଦ ମୁଁ ନେଇଛି। ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ମୋ ସହ ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ବି ଯିବେ। ଆମେ ସମସ୍ତେ ଏକା ସାଥିରେ ପାଇକମାଲରୁ ବାହାରିକି ପଦ୍ମପୁର ଯାଇକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବି। ଆମ ସହିତ ତାଙ୍କ ମା ଅଛନ୍ତି, ମାଙ୍କ ଠାରୁ ପ୍ରତିକ୍ରିୟା ନେବା, ସେ କେତେ ଭାବବେଗର ଯୋଉ ତାଙ୍କର ଆଦାନ ପ୍ରଦାନ ହେଇଛି, ମା କ'ଣ କହିବେ ଆଜି ପ୍ରଦୀପ ପୁରୋହିତ ଆଜ୍ଞା ଯାଇକି ନୋମିନେସନ ନାମ ଦାଖଲ କରିବେ, ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ ମା? ମୁଇଁ ବହୁତ ଖୁସି ଅଛେ, ଭଗବାନ ନରସିଂହ ପ୍ରଭୁଙ୍କୁ ଡାକୁଛେ, ମା ଇଷ୍ଟ ଦେବୀଙ୍କୁ ଡାକୁଛେ, ମୋର ବହୁତ ଆନନ୍ଦ, ଭଗବାନ ମୋର ମନୋକାମନା ପୂର୍ଣ୍ଣ କରି ଜୟଯୁକ୍ତ କରୁ। ଦେଖନ୍ତୁ, ଜୟଯୁକ୍ତ କରିବା ପାଇଁ ସେ ଭଗବାନଙ୍କ ଠାରେ ପ୍ରାର୍ଥନା କରିଛନ୍ତି। ଆମ ସହିତ ଆଉ କିଛି ବିଜେପି କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ସିଧାସଳଖ ଯୋଡ଼ି ହେଲେଣି। ଆଜ୍ଞା, ଅଳ୍ପ ସମୟ ମଧ୍ୟରେ ବାହାରିବେ ପ୍ରଦୀପ ପୁରୋହିତ, କେତେ ଉତ୍ସାହ ଅଛନ୍ତି ଆପଣମାନେ? ଆମେ ବହୁତ ଉତ୍ସାହ ଅଛୁ, ମୁଁ ନରସିଂହପଡ଼ା ପାଇକମା ନରସିଂହପଡ଼ାର ପ୍ରପର ଲୋକ, ଆଉ ପ୍ରଦୀପ ପୁରୋହିତ ଯିଏ ହେଉଛନ୍ତି ମୋ ସେ ସାଙ୍ଗ, ମୋ ଦାଦା ବି ସାଙ୍ଗ ବି, ଆଉ ବିଜେପି ପାର୍ଟିର ମୁଁ ଜଣେ ମୁଖ୍ୟ କର୍ମୀ। ଆମ ସହିତ ପରିବାରର କିଛି ଲୋକ ଅଛନ୍ତି, ଆଜ୍ଞା କ'ଣ କହିବେ ଆଜି ଆଜ୍ଞା ଯାଇକି ନୋମିନେସନ ଦାଖଲ, କେତେ ଉତ୍ସାହିତ ଅଛନ୍ତି, କ'ଣ ଆଶା ବାନ୍ଧିଛନ୍ତି? ପ୍ରଦୀପ ପୁରୋହିତ ହେଉଛି ମୋର ସାନ ଭାଇ, ତା ପାଇଁ ଆଜି ମୁଁ ଆସିଛି ବଲାଙ୍ଗୀରରୁ, ସେ କେମିତି ଜୟଯୁକ୍ତ ହେବ ଆଉ ଆମ ସମସ୍ତଙ୍କର ଗୌରବ, ସେଟା ଆମେ ବହୁତ ଆଶା କରୁଛୁ, ମା ଇଷ୍ଟ ଦେବୀଙ୍କ ଠାରେ ପ୍ରାର୍ଥନା କରୁଛୁ, ମୋର ଭାଇ ଜୟଯୁକ୍ତ ହେଇକିରି ଆସୁ। ଦେଖନ୍ତୁ, ଘରେ ଏକ ଭାବମୟର ପରିବେଶ ସୃଷ୍ଟି ହୋଇଛି, ସମସ୍ତଙ୍କର ମୁହଁରେ ଗୋଟିଏ କଥା ଯେ ଆମେ ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଦୀପ ପୁରୋହିତ ବାହାରିବେ, ପାଇକମାଲରୁ ବାହାରିକି ପଦମପୁରରେ ନାମାଙ୍କନ ପତ୍ର ଦାଖଲ କରିବେ। ତା ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ନୂଆପଡ଼ା ପହଞ୍ଚି ସାରିଥିବା ଯାହା ଆମ ପାଖରେ ସୂଚନା ଅଛି, ଅଳ୍ପ ସମୟ ମଧ୍ୟରେ ସେ ମଧ୍ୟ ଆସିକି ପଦମପୁରରେ ପହଞ୍ଚିବେ। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଥିବା ଯାହା ସୂଚନା ରହିଛି। ଦେଖନ୍ତୁ, ଆଜିଠାରୁ ପଦମପୁର ନିର୍ବାଚନ ମଣ୍ଡଳୀଟା ଉତ୍ସବମୁଖର ହୋଇ ଉଠିଛି, ରାଜନୀତି ସରଗରମ ହେବାରେ ଲାଗିଛି। ଯେତେବେଳେ ବିଜେପି ପକ୍ଷରୁ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି, ସମସ୍ତ ବିଜେପି କର୍ମୀଙ୍କ ମନରେ ଉତ୍ସାହ ଭରି ରହିଛି, କେମିତି ଏଥର ପଦମପୁର ସିଟ୍ଟାକୁ କେମିତି ହାତେଇବୁ। ତା ସହିତ ଯେଉଁ ବିକାଶ କାମରେ ବାଧା ସୃଷ୍ଟି ହୋଇଥିଲା, ଯେକୌଣସି ବିକାଶ କାମ ହୋଇପାରୁନଥିଲା, ଏଥର କରାଯିବ ବୋଲି ଭୋଟର ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି।